आज सकाळୁ ମୁଁ ଟ୍ୟୁସନ୍ ଛୁଟି କରିଦେଇକି ଘରେ ରୋଷେଇ କାମ ବାହାରିଲା ବେଳକୁ ମୋର ଫୋନ୍ ଚାଲି ଆସିଥିଲା। କ'ଣ ପାଇଁ ଫୋନ୍ ଆସିଲା ଆପଣମାନଙ୍କୁ ନିହାତି ତ କହିବି, କାହିଁକିନା ମୁଁ ସବୁ କଥା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ମାନେ ଏ କଥା ବି ସେୟାର କରିବି। ତ ଫୋନ୍ର ତ ରିସିଭ୍ କଲି, ସେ ବଡ଼ ଦେଇ ହେବେ ଆମର, ତାଙ୍କର ମିନି ବ୍ୟାଙ୍କ ଅଛି। ସେ କହିଲେ କି ଆଜି 4 ତାରିଖ ତୋର ଆଜି ସୁଧ ଦେବାର ଥିଲା। ତ ତାପରେ ମୁଁ ସାଙ୍ଗେ ସାଙ୍ଗେ, କାହିଁକିନା ସମୟ ପଳେଇଲା ପରେ ସୁଧର ମୋତେ ପୁଣି ତାକୁ ହଇରାଣ ହେବା ପାଇଁ ପଡ଼ିବ, ସେଥିପାଇଁ ମୁଁ ବାପନାକୁ ସାଥିରେ ଧରି ଚାଲିଲି। କାହିଁକିନା ମୋ ଘରଠୁ ତାଙ୍କ ଘର ଟିକେ ଦୂର। ତାପରେ ବାପନା ତାର ରାସ୍ତାରେ ମୁଁ କଂକ୍ରିଟ୍ ଉଠି ପଡ଼ିଲି, ସେ ଚାଲିବା ପାଇଁ ଚାହିଁଲା। ତାକୁ କିଛି ବାଟ ମୁଁ ଚଲେଇକି ନେଇଥିଲି, ଖରା ବି ଜୋର ହେଉଥିଲା। ସେ ଚାଲି ସାରିଲା ପରେ ଥକି ପଡ଼ିଥିଲା। ଆମେ ଯାଇ ପହଞ୍ଚି ଯାଇଥିଲୁ ତାଙ୍କ ଘର ପାଖରେ। ତାଙ୍କ ଘର ମାର୍ବଲ୍ ପଡ଼ିଛି, ତ ତାକୁ ଏତେ ଛାଡ଼ିଦେଲେ, ତାକୁ ଚାଲିବା ପାଇଁ ଏତେ ବଢ଼ିଆ ଲାଗିଲା। ସେ ସିଧା ଦୌଡ଼ିଲା ତା ବଡ଼ ବାପା ବଡ଼ ବୋଉ ଖୋଜିବା ପାଇଁ। ସେ ଖୋଜିବା ଭିତରେ ଆମେ ଲ୍ୟାପଟପ୍ ଖୋଲି ଦେଇଥିଲୁ, କାହିଁକିନା ମୋର ସୁଧ ଦେବାର ଥିଲା। ତ ଏମିତି ଟାଇମ୍ରେ ଆମେ ବାହାରିକି ମା' ପୁଅ ଯାଇଥିଲୁ କି ନେଟ୍ ସ୍ଲୋ ଥିଲା, ଆମେ ବି ଫେରି ଆସିଲୁ, ଆମ କାମ ହୋଇପାରିଲା ନାହିଁ। କିଛି ସମୟ ରହିଲା ପରେ ବାପନା ଚଗଲା ଆମେ ଦେଖିଲେ ଆପଣମାନଙ୍କୁ ବହୁତ ଖୁସି ଲାଗିବ, କାହିଁକିନା ସେ ଚଗଲା ହୁଏ ବୋଲି ମୋତେ ତାକୁ ସବୁଆଡ଼େ ନେଇକି ଯାଇତେ ହିଁ ଭଲ ଲାଗେ। ଆପଣମାନେ ଦେଖନ୍ତୁ ଚଗଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ